Hello hi friend, good morning, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ ଚାଲିଛି। ଏଇଟା ଗୋଟେ ମୁଁ ଅମୃତଭଣ୍ଡା କିଣିକି ଆଣିଥିଲି, ଆଉ ସେଇଟା ଦେଖିଲା ବର୍ତ୍ତମାନ ବହୁତ ଭଲ ଭାବରେ ପାଚି ଯାଇଛି। ସେଇଟା ଆମେ ଏବେ ଖାଇ ନେବୁ। ଆଉ ଅମୃତଭଣ୍ଡା ପିଲାମାନେ ସମସ୍ତେ ଆମେ ଖାଇ ନେବୁ। ଅମୃତଭଣ୍ଡା ଖାଇସାରିଲେ କ'ଣ ପେଟଟା ପୁରିବ କି? ତାପରେ କ'ଣ ଟିକେ ଜଳଖିଆ ବି ବନେଇବାକୁ ପଡ଼ିବ। 9ଟା 10 ବେଳକୁ ଜଳଖିଆ ଟିକେ ଖାଇବାକୁ ପଡ଼ିବ, କାହିଁକିନା ଏଇଟା ସକାଳ 7ଟା 8ଟା ବେଳ ଟାଇମ୍। ଏଇଟା ଖାଇକି ତ ରହିହେବନି ଗୋଟେ 2ଟା ଯାଏଁ। ସେଥିପାଇଁ ମୁଁ ସୁଜି ବନେଇ ଦେଇଛି, ଆମେ ସୁଜି ଖାଉଛୁ। ଆଜି ଦ୍ୱିପହରର ରୋଷେଇ ହେଉଛି ପନିର, ପାଳକ ଶାଗ ପନିର ତରକାରୀ ହେବ। ପାଳକ ପନିର ସେଇଟା ଖିଆ ହେବ, ଦ୍ୱିପହରେ ଖିଆ ହେବ, ପ୍ଲସ୍ ରାତିରେ ଖିଆ ହେବ। ମୁଁ ଆଉ ଥରିଏ ରୋଷେଇ କରିବି, ସେଥିପାଇଁ ଦେଖନ୍ତୁ ପାଳକ ଶାଗ କେମିତି ମୁଁ ବନାଉଛି, ଆପଣମାନଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ଆଉ ଆପଣମାନେ କେମିତି ବନାନ୍ତି? ମୁଁ ତ ଏମିତି ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ପାଳକ ପନିରଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି। ଆଉ ମୋତେ ତ ଏତେ ବନେଇ ଆସେନି, ମୁଁ ନିଜ ମନରୁ ବନାଉଛି। ଯେମିତି ବି ହଉ, କ'ଣ କରିବା ଆଉ, ଖାଇଦେବା। ଆଉ ଦେଖନ୍ତୁ ଆପଣମାନଙ୍କୁ କେମିତି ଦେଖାଯାଉଛି, ଆଉ ଆପଣମାନେ କେମିତି କ'ଣ କରନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋତେ ତ ଆସେନି। ଦେଖନ୍ତୁ, ଖାଇ ପିଇକିରି ଶୋଇପଡ଼ିଥିଲୁ, ଉଠିଲୁ ଏବେ। ଏବେ ଇଚ୍ଛା ହେଲା ଟିକେ ମାର୍କେଟ ଯିବା ପାଇଁ। ମାର୍କେଟ ତେଣୁ ପଳେଇଥିଲୁ, ଦେଖିଲୁ ଏଠି ସବୁ ଜିନିଷ, ବୁଲାବୁଲି କରିଲୁ, ଆସିଲୁ। ଆଉ କିଛି ଜିନିଷ ବି ଆଣିନୁ କିଛି, ଖାଲି ବୁଲାବୁଲି କରିକିରି ବାହାରୁ ମାନେ ଚକୋଲେଟ୍ ପିଲାମାନେ ଟିକେ ଧରିଥିଲେ, ଆଉ ମୁଁ ବାହାରୁ ଗୁପଚୁପ୍ ଟିକେ ଖାଇ ଦେଇକିରି ପଳେଇ ଆସିଲି। ଏଠୁ କିଛି ବି ଆଣିଲିନି, ମୋତେ କାହିଁ ଏତେ ଖାସ୍ ଲାଗିଲାନି। ଖାସ୍ କ'ଣ ଲାଗିଲାନି କି, ଟିକେ ରେଟ୍ ମୋତେ ଟିକେ ଭଲ ଲାଗିଲାନି। ଆର ସବୁ ରେଟ୍ ମାନେ ଅଧିକ ଅଧିକ ଥିଲା, ସେଥିପାଇଁ ଆମେ ସେଠୁ ପଳେଇ ଆସିଲୁ। ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।